ଜୁହାର, ମୁଇଁ ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ତରଫୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଚ୍ୟାନେଲ୍ ନୁହେଁ, କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ହେ। ଆପଣମାନେ ଜାଣିଥିବେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ନ 21 ତାରିଖ ଭୋଟ ହେବା। ଭୋଟର ସମୟ ଆଇଲା ମାଡ଼ି ସତ୍ ପଲାବା ଦିରିପ ଛାଡ଼ି, ହାତୀ ଦେମି ଘୋଡ଼ା ଦେମି ଟଙ୍କା ଦେମି ଛାଡ଼ୁଛେ ରଡ଼ି। ଆରେ ଭୋଟ ସରିଗଲେ ଭାଇରେ ଭାଇ, ଯେନ୍ ରାମ ଫାପିଡ଼ିକି ସେ ଫାପିଡ଼ି, ଯେନ୍ ରାମ ଫାପିଡ଼ିକି ସେ ଫାପିଡ଼ି। ଆସୁନ୍, ଆମେ କବିମାନେ ଯେନ୍ଟା କହିଛନ୍ ତାଙ୍କ ଟୁଣୁ ଶୁନମା ସିଧା ଆସୁନ୍। ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା? ମୋ ନାଁ ହେଉଛି ବିପ୍ରଚରଣ ସାହୁ, ଘର ହେଉଛି ଡୁଙ୍ଗରିପାଲି, ଜିଲ୍ଲା ସୁବର୍ଣ୍ଣପୁର। ଆଜ୍ଞା ଆଜ୍ଞା, ଆପଣ କାଣ କରସନ୍? ମୁଁ ଚାଷ କରସି, କବିତା ଲେଖସି, ସାମାଜିକ କାମ, ସାମାଜିକ ସମ୍ପର୍କରେ। ଆଜ୍ଞା, ସୋସିଆଲ ୱାର୍କ। ଆଜ୍ଞା, ଲୋକ କହେସନ୍ ଯେ ଅପାର କାବ୍ୟ ସଂସାରେ କବି ରହିବ ପ୍ରଜାପତି, ତ ଆପଣ ଯେହେତୁ ଗୋଟେ କବି ହନ୍, ତ ଗୋଟେ ପ୍ରଜାପତି ବ୍ରହ୍ମା ସାଙ୍ଗେ ଦୁଇ ନମ୍ବର ବ୍ରହ୍ମା ହନ୍। ତ ଭୋଟ ବାବଦେ କେନ୍ସି ବି ଯଦି ଆପଣଙ୍କର କବିତା ଅଛେ, ଯେହେତୁ ଆମର 21 ତାରିଖ ଇଲେକ୍ସନ୍ ହେବା ବିଜେପୁର ନିର୍ବାଚନ ମଣ୍ଡଳୀ, ତ ସେ ବାବଦେ କହୁ। ଦେଖୁନ୍, କବିତା ତ ବହୁତ ଅଛେ, ଆଉ ମାର୍ଜିତ କବିତା ମାନେ ସମସ୍ତଙ୍କୁ ଯେନ୍ତା ଚିନ୍ତା କରବାର ସୁଯୋଗ ଦେବା, ଏବଂ ଆମେ ଚିନ୍ତାଶୀଳ ନ ହେଲେ କୌଣସି କାର୍ଯ୍ୟକ୍ରମ ସକ୍ସେସ୍ ନ ହୁଏ। ଆଜ୍ଞା, ଆଉ ଭୋଟର ହେଉଛନ୍ ପ୍ରକୃତିରେ ଏ ଗଣତନ୍ତ୍ରରେ ଭଗବାନ, ଆଉ ଭଗବାନ ଯଦି ଭୁଲ ନିଷ୍ପତ୍ତି ନେବେ, ସହି କଥା ନେ ଚିନ୍ତା କରିବେ, ତ ସଂସାର କେମିତି ଚଲବା? ଆଜ୍ଞା, ତ ସଚେତନ କରିବାର ଲାଗି ନେତା କବିତା ଅଛେ, କିଛି ଦିଗ୍ଦର୍ଶନ ମିଳିଛେ, ଯେନ୍ଟାକି ମୁଁ କବିତା ମାଧ୍ୟମରେ ପ୍ରକାଶ କରିଛେ, ସେଟା ଗୋଟେ ଦୁଇଟା ମୁଁ କହିପାରମି। ଆଜ୍ଞା, ବୋଲେ କହୁନ ଆଜ୍ଞା। ଆସୁଛି MLA ଭୋଟ, କଥା ଦେଇଛନ୍ତି ମାମୁଁ ମୋତେ ଦେବେ 5-10 କୋଟି ନୋଟ, କିଣିଦେବି ସବୁ ଭୋଟ, ହେବି ମୁଁ ହିଁ ବିଧାୟକ, ଆପଣମାନେ ହେବେ ମୋର ସହାୟକ। ଆଜ୍ଞା, ମୁଁ ଯଦି ବିଧାୟକ ହେବି ଭୁବନେଶ୍ୱରରେ ରହିବି। ଆଜ୍ଞା, ଭୁବନେଶ୍ୱରରେ ରହି ଗୋଟି ମୁଁ ଚଲାଇ ହେବି ମୁଁ ନିର୍ମାଣ ବିଭାଗ ମନ୍ତ୍ରୀ। ଆଜ୍ଞା, ଭେଟେ ହେଉଥିବେ ଶହ ଶହ ଠିକାଦାର ଯନ୍ତ୍ରୀ, ଆଜ୍ଞା ଦେଉଥିବେ ଟଙ୍କା ବିଡ଼ା, ଟଙ୍କା ଗଣି ଗଣି ମୋର ହାତ ହୋଇଯିବ ପିଡ଼ା, ମୋର ହାତ ହଉ ପଛେ ପିଡ଼ା, ହେଲେ ଆସୁଥାଉ ଟଙ୍କା ବିଡ଼ା। ଆଉ ଟଙ୍କା ବିଡ଼ା ଥିଲେ ମୋ ବିପକ୍ଷରେ ସ୍ୱୟଂ ନବୀନ ବାବୁ କି ମୋଦି ବାବୁ ମଧ୍ୟ ସାହସ କରିବେନି ହେବା ପାଇଁ ପୁରା ଛିଡ଼ା, କେବଳ ଆପଣଙ୍କର ସହଯୋଗ ଲୋଡ଼ା। ଆଉ 80-90 ବର୍ଷରେ ହେବି ନାହିଁ କେବେ ବୁଢ଼ା, ମୁଁ ହେବି ନାହିଁ କେବେ ବୁଢ଼ା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଆର୍ ଗୋଟେ ଯୋଡ଼େ ଯଦି ଜାଣିଛନ୍ ବୋଲେ କବିତା ଆଉ ଗୋଟେ ଜୁହାର ମା ସମଲେଇ, ତୋର ପୁଅ ପୁଅର୍ଯ୍ୟାମାନଙ୍କୁ ସବୁଦିନେ ରଖିଥା ତୁଇ ସମଲେଇ, ଜୁହାର ମା ସମଲେଇ।